132 ରୁ 82 କିଲୋ 50 କିଲୋ ୱେଟ୍ ଲସ୍। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ୱେଲକମ୍ ଟୁ ମାଇ ମିନି ବ୍ଲଗ। ତ ପ୍ରବଳ ମତେ ଯେତେ ଶୋଇଲେ ବି ନିଦ କମ୍ ଲାଗୁଛି। ଟାଇଲରେ ପଡିଛି ଦେଖ ଟିକେ ତାକୁ। ଏତେ କୋଢିଆ ନିଜେ ନବାକୁ ବ୍ରଶ ଟା ମତେ ଝରକା ବାଟେ ମାଗୁଛି କୁକୁର। ବୋଉ ମୋର ପ୍ୟାକିଂ କରିଦଉଛି ମୁଁ ଅଫିସ ଯିବି ବୋଲି। ମୋ ବୋଉ ପରେ କିଏ ହବ କି? ସବୁ କାମ ସାରି ମୁଁ ବାହାରି ଗଲି ଅଫିସ। ଟାଉଟ ଏରିଆକୁ ଟିକେ ଦେଖ, ତ ଦିନରେ ଗାଡି ଥଣ୍ଡା ହେଇଯାଇଛି, ଷ୍ଟାର୍ଟ ହବାକୁ ଲେଟ୍ ହଉଛି। ବ୍ରିଜ ରେ ମାଛ ବେପାର ହୁଏ, ସେଥିପାଇଁ ଭାରି ସୁନ୍ଦର ସ୍ମେଲ ଦଉଛି। ଆଜି ପହଞ୍ଚିଗଲେ ଅଫିସରେ, ହେଲମେଟ ପିନ୍ଧିକି ମୋ ଚୁଟି ପୁରା ଷ୍ଟାଇଲିଶ ହେଇଯାଇଥିଲା। ମାନେ ପାଣି ସିଙ୍ଗିଡା ଖାଇଛ? ଆପଣ ମାନେ ତ ଆଗରୁ କେବେ ଖାଇନଥିବେ, ତ ମୁଁ ଖାଉଛି ଦେଖ। ପାଣି ପିଇକି ଲାଗଲି ମୋ କାମରେ। ଗାଡିରେ ମୋର ପମ୍ପ ନଥିଲା, ଏମିତି ହେଇନଥାନ୍ତା ଫୁଙ୍କିକି ମୁଁ ପମ୍ପ ଦେଇ ଦେଇଥାନ୍ତି, ଆଉ ପ୍ରେସର ଦବାକୁ ପଡିନଥାନ୍ତା। ଖେଳ ଛୁଟିରେ ଟିଫିନ ବି ଦେଇଦେଲି। ସାଙ୍ଗମାନେ ଆଜି ପାଇଁ ଏତିକି, ଦେଖା ହବ ନେକ୍ସଟ ଭିଡିଓରେ। ଜୟ ଜଗନ୍ନାଥ।